नमस्कार बारवाटी धौली एक्सप्रेस सहित अपूर्व बुलेटिन आरंभ करिबा हेडलाइन्स सह हेडलाइन्स इज ब्रॉट यू बाय खाना कोइसा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर। किछि दिनर व्यवधान परे कटकरु पुणि नकली सामग्री जबत, डुप्लिकेट जर्दा गुंडी और निशा द्रव्य जबत कला पुलिस। दुईटी स्थानरे चारोटी नकली जर्दा गोदाम रे चढ़ाऊ। सेपटे सम्बलपुर नकली नोट ग्यांग्र पर्दाफाश, 14 लाख टंकार डुप्लिकेट नोट जबत। आरंभ होगा जाऊँ युक्त दुई पर आडमिशन प्रक्रिया, आसंता 14-16 तारीख भितर आरंभ हो नामलेखा पर आवेदन। कॉलेज रे सीट बढ़ी बिना भित्तिभूमि केमी हे पाठपढ़ा बढ़ला चिंता। सटडाउन रे दुकान खोली बीएनसी रो आक्शन, भुवनेश्वर यूनिट 4 माछ मार्केट सील, गोदाम खोलिबा नहीं सूचना पाइबा परे चढ़ाऊ करथिला टीम। बस्ती रे बढ़ुछि अपराध, केउठी गोष्ठी संघर्ष तो केउठी बुलुछि खंडा। अपराधी पेंठस्थल पलटिलानी बस्ती अंचल, कमिशनर पुलिस रो बस्ती चाल अभियान कुने उठिला प्रश्न। फेल मारिला बीएमसी रो ई वेस्ट संग्रह अभियान, 2 सप्ताह है प्रचार सीमित, अभियान संपर्क में लोके नाहंती अवगत, एबे भी बाहरे पड़ी रही बर्ज्यवस्तु। अधारे अटकी शिशु पत्रिका, शिशु लेखार भाग्य, पुनर्विन्यास फेल मारी सरकारी उद्यम, त्रैमासिक पुस्तिका छापिबा दायित्व रही ओडिया भाषा साहित्य और संस्कृति विभाग। 1 लाख पत्रिका छापिबा पई होइतला व्यवराद, किंतु छपा जाइछे मात्र 10,000। एवं वयस मात्र 4.5 वर्ष, अनगल कहिपारुछन्ते विभिन्न देश और तार राजधानी ना। समस्त देशर प्रधानमंत्री ना और परमाणु क्रमिक संख्या मुखस्थ करिछन्ते भुवनेश्वर कुन्नी चाणक्य आयुष्मान गोस्वामी। नकली कारबार सीमा टपिलाणी कटक सहर, मसला हलदी पनीर आ घी परे एबे नकली और अपमिश्रित जर्दा जबत होइछे। बिना मैन्युफैक्चर लाइसेंस और ब्रांड रे विभिन्न केमिकाल ले प्रस्तुत होउछि जर्दा। मालगोदाम और सदर थाना पुलिस दुईट स्थान में चारोटी नकली जर्दा गोदाम चढ़ाऊ करिछे। सेपटे सम्बलपुर नकली नोट ग्यांग्र पर्दाफाश होइछे, प्राय 14 लाख टंकार डुप्लिकेट टंका जबत करिछि सम्बलपुर पुलिस। किछि दिन रो व्यवधान परे कटकरु पुणी नकली सामग्री जबत, नकली जर्दा गुंडी और निशा द्रव्य। कटक मालगोदाम अंचलरु नकली अपमिश्रित जर्दा पान मसला और निशा द्रव्य गोदाम ठाब होइछे। विभिन्न प्रकार केमिकल और निकोटिन रे प्रस्तुत होउछि नकली और अपमिश्रित जर्दा और पान मसला, एथिरे कौनसी ब्रांड रो ना कि मैन्युफैक्चर डेट नहीं। ए नकली जर्दा और गुंडी को असली जरी ब्रांड रे बाजार को बिक्री पाई छड़ा जाउछे। घटना रे जण को अटक रखी पचराउचरा करा जाउछे। ए नकली सामग्री व्यवसाय केबे टू चली छी ओ केउठी को जाउतला से सबुर तदंत करूछी पुलिस। हमर सीएमसी रो अधिकारी माने अछंती, अन्य हमर जोन एसीबी 6 जोन एसीबी अछंती, आमे मिसिकरे एटा चढ़ो गुटे करथिलु। आज 3टा गोदाम को आमे जबत करजु, एथरे जोठी की नकली गुटका पैकेट उडा थिला, जोथरे की किछि लेबल नै डिक्लेरेशन नै किछि नै, जोथरे निकोटिन भाग अछि बोली प्राथमिक तदंत रो जणा पड़छि। जत राज्य सरकार बैन करछंती आ फूड सेफ्टी एक्ट अनुसार सेटा मध्ये बिकिबा बेआइन। आउ मध्य किसी गंजेईर प्रोडक्ट माने गंजेईर गुली भाया किसी जिनस कानाबी साटिबा लिखाई से गुलीटा जो ड्रग्स बिल्कुल लिखाई गोटा शेड्यूल E1 ड्रग्स जोटा कि पॉइजन सब्सटेंसेस से आखिर किसी कागजपत्र ना से जिन छा कहीं बिक्री करते सी आम ड्रग् इन्स्पेक्टर को देचु रिक्वेसन से आसिक सांपल कलेक्शन कर। सेपरी कटक सदर अंचल नकली अपमिश्रित पान मसला जर्दा गुंडी जबत करी सदर थाना पुलिस। जबत सामग्रीर आनुमानिक मूल्य 30 लाख टंका हेबो, जणक अटक रखी पचराउचरा करा जाउछे। चारोटी गोदामरू पाखापाखि 30 क्विंटाल अपमिश्रित जर्दा और कंचा माल जबत होइछे। एक गोदाम लॉकडाउन समय चली आसुथला। खाद्य सुरक्षा विभाग एक टीम और सीएमसी स्वास्थ्य अधिकारी जर्दा और गुंडी को जांच करिछथि। तो जर्दाटा गोटे एडल्ट्रेट मानने ब्रांड आइटम, तेणु ये जो ब्रांड आइटम अच्छी
ଜର୍ଦ୍ଦା ଗୋଟେ ଏମିତି ଜିନିଷ ଯାହାକି ସବୁ ସିଷ୍ଟମ ଉପରେ ଇନଭଲ୍ଭ ହେଉଛି, ଗୋଟେ ଆପଣଙ୍କର ପେଟର ବିଭିନ୍ନ ପ୍ରକାର ସମସ୍ୟା, ଲିଭର ଏବଂ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, କିଡ଼ନି ଡିଜର୍ଡର ଏବଂ ବହୁତ ପ୍ରକାର ଡିଜର୍ଡର, ମେଣ୍ଟାଲ ଡିପ୍ରେସନ, ବହୁତ ପ୍ରକାର ରୋଗର ଇଏ ଗୋଡ଼। ତେଣୁ ନିଶ୍ଚିତ ଭାବରେ ଏଇଟା ବ୍ୟାଣ୍ଡ ଆଇଟମ୍ ବୋଲି ସେଥିପାଇଁ ସରକାର କରିଛନ୍ତି। ତେଣୁ ଏହାର ପ୍ରଡକ୍ସନ କେଉଁଠି, ଏହାର ଚେର କେଉଁଠି ଅଛି, ଏହାର ତଦନ୍ତ କରାଯାଉଛି। ଭଳି ନିଶା ଦ୍ରବ୍ୟ ମଧ୍ୟ ଏଥିରେ ବିକ୍ରି ହେଉଛି। କେତେ ଗୁଡ଼େ ଜିନିଷରେ କ୍ୟାନାବିସ୍, ଯେଉଁଟା ଆମର କ୍ୟାନାବିସ୍ ସାଟିବା କୁହନ୍ତି, ଯେଉଁଟା ହେମ୍ପ ପ୍ଲାଣ୍ଟ ଆମର ଗଞ୍ଜେଇ ଗଛ, ତା'ର କିଛିଟା ଏଲିମେଣ୍ଟସ ଜିନିଷ ଏଠି ବିକ୍ରି ହେଉଛି। ଏଇଟା ଡ୍ରଗ୍ସରେ ଆସେ, ଇଟ୍ ଇଜ୍ ଅ ଡ୍ରଗ୍ସ ପ୍ରପର୍ଟି। ତେଣୁ ଡ୍ରଗ୍ସ ଡିପାର୍ଟମେଣ୍ଟକୁ ଆମେ ବି ଆମେ କଣ୍ଟାକ୍ଟ କରୁଛୁ ଯେ ଏଇଟା ଅଥେଣ୍ଟିକ୍ ନା ନନ୍ ଅଥେଣ୍ଟିକ୍, ଏଇଟା ଆକ୍ଚୁଆଲି କ'ଣ ଆଉ କେତେ ଦୂର ଏଇଟା ହାର୍ମଫୁଲ। ସେପଟେ ସମ୍ବଲପୁରରେ ନକଲି ନୋଟ୍ ଗ୍ୟାଙ୍ଗର ପର୍ଦ୍ଦାଫାସ, ପ୍ରାୟ 14 ଲକ୍ଷ ଟଙ୍କାର ଡୁପ୍ଲିକେଟ୍ ଟଙ୍କା ଜବତ ହୋଇଛି। ଏହି କାରବାର ଅଭିଯୋଗରେ ବରଗଡ଼ ଓ ଛତିଶଗଡ଼ର 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଛପା ଯାଉଥିବା ମେସିନ୍କୁ ମଧ୍ୟ ଜବତ କରାଯାଇଛି। ଜବତ ନୋଟ୍ରେ 2,000, 500 ଓ 100 ଟଙ୍କା ନୋଟ୍ ରହିଛି। ଚଢ଼ଉ ବେଳେ 13,85,000 ଟଙ୍କାର ନକଲି ନୋଟ୍ ଜବତ କରିଛି ସମ୍ବଲପୁର ପୋଲିସ। ଅଭିଯୁକ୍ତଙ୍କ ଠାରୁ ଗୋଟିଏ ବାଇକ୍, ଧଳା ପେପର ବଣ୍ଡଲ, କଟର ମେସିନ, ପ୍ରିଣ୍ଟର ଓ ହ୍ୱାଇଟନର ଜବତ ହୋଇଛି। ଲାଷ୍ଟ 6-7 ମାସରୁ ଏମାନେ ଏ ଧନ୍ଦା କରିଛନ୍ତି। ଯେହେତୁ ଆମେ ପ୍ରିଣ୍ଟର ବି ଆଉ ତାଙ୍କର ସରଞ୍ଜାମ ବି ତାଙ୍କ ଘରୁ ସିଜ୍ କଲୁ, ସୋ ଏ ସପ୍ଲାଇ ତ କେଉଁଠୁ ବାହାରୁ ଆସୁନାହିଁ, ଜଣାପଡ଼ୁଛି କି ଏମାନେ ନିଜେ ତୟାରି କରୁଛନ୍ତି। ଆମ ପାଖରେ ଖବର ଅଛି କି ଏମାନେ ଆହୁରି କେତେ ଲୋକଙ୍କୁ ବିକିଛନ୍ତି ଏ ଫେକ୍ ଇଣ୍ଡିଆନ କରେନ୍ସି, ତ ସେ ସମସ୍ତଙ୍କୁ ବି ଆମେ ଆରେଷ୍ଟ କରିବୁ, ଡିଟେନ୍ କରିବୁ, ଆଣ୍ଡ ଦେନ୍ ୱିଲ୍ ଫର୍ଦର ପ୍ରୋସିଡ୍। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସ ଓ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ପାଇଁ ଆଡମିସନ ପ୍ରକ୍ରିୟା। କରୋନା ମହାମାରୀ ମଧ୍ୟରେ ବିନା ପରୀକ୍ଷାରେ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଆସନ୍ତା 14-16 ତାରିଖ ଭିତରେ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ସେପଟେ ବିନା ଭିତ୍ତିଭୂମିରେ କେମିତି ହେବ ପାଠପଢ଼ା, ତାକୁ ନେଇ ବଢ଼ିଛି ଚିନ୍ତା। ପଢ଼ିବ ସିଟ୍, ପଢ଼ିବେ ଛାତ୍ରଛାତ୍ରୀ, ହେଲେ ଭିତ୍ତିଭୂମି ଆସିବ କେଉଁଠୁ? ଗତ ବର୍ଷ ଅଗଷ୍ଟ 21ରେ ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଚଳିତ ବର୍ଷ ଏହାର ସପ୍ତାହ ପୂର୍ବରୁ ଆରମ୍ଭ ହେବ। ଏଥିରେ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି, ହେଲେ ଏବେ କଲେଜମାନଙ୍କ ଉପରେ ଚଡ଼କ ପଡ଼ିଛି। ବିନା ଭିତ୍ତିଭୂମିରେ କେମିତି ହେବ ପାଠପଢ଼ା, ତାକୁ ନେଇ ଏବେ ଚିନ୍ତା ବଢ଼ିଛି। ରାଜ୍ୟରେ ଏମିତି କଲେଜ ରହିଛି ଯେଉଁଠି ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ, ହେଲେ କଲେଜରେ ଭିତ୍ତିଭୂମି ନଥିବାରୁ ପାଠପଢ଼ାରେ ଅବହେଳା ହେଉଛି। ପୂର୍ବ ବର୍ଷଠାରୁ ଚଳିତ ବର୍ଷ ପାସ୍ ହାର ଅଧିକ ରହିଥିବା ଯୋଗୁଁ ସିଟ୍ ବୃଦ୍ଧି କରାଯିବ ବୋଲି କୁହାଗଲା ସତ, ହେଲେ ଶ୍ରେଣୀଗୃହଠାରୁ ପ୍ରାକ୍ଟିକାଲ ଲ୍ୟାବ୍ କେଉଁଠୁ ଆସିବ? କାରଣ ଚଳିତ ବର୍ଷ ଯେହେତୁ ୱିଦାଉଟ୍ ପରୀକ୍ଷାରେ ଆମ ମାର୍କିଂ ହୋଇଛି, ତ ପ୍ରାୟ ପିଲାଙ୍କର ସମାନ ମାର୍କିଂ ରହିଛି, ତେଣୁ ସେହି ଅନୁସାରେ କଲେଜରେ କେଉଁଭଳି ଭାବେ ଆମକୁ ସିଟ୍ ମିଳିବ କି ନାହିଁ ତାହା ମଧ୍ୟ ଟେନସନ୍ ଲାଗି ରହିଛି। ବିଜ୍ଞାନ ପାଇଁ ଲାବରେଟୋରୀ ସମସ୍ୟା ହୋଇପାରେ, ତେଣୁ ଏସବୁ ଭିତ୍ତିଭୂମି ଯାଞ୍ଚ ଚାଲିଛି। ଗତକାଲି ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନେଇ ବୈଠକ ବସିଥିଲା। ସେଲ୍ଫ ଫାଇନାନ୍ସିଂ କଲେଜର ଅଧିକ ଯାଞ୍ଚ ହେଉଛି, ସେମାନଙ୍କ ଲାବରେଟୋରୀ ସୁବିଧା କେତେ ଯୋଗାଇ ପାରିବେ ତାହାର ଅନୁଧ୍ୟାନ ଚାଲିଛି। ଆବେଦନ ପୂର୍ବରୁ କେତେ ସିଟ୍ ବଢ଼ିଲା SAMS ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ହେବ। ପ୍ରତ୍ୟେକ ସଂସ୍ଥାରେ ଗୋଟେ ମ୍ୟାକ୍ସିମମ୍ କାପାସିଟି ଥିବା ଦରକାର, ଅଧିକା ଖାଲି ବଢ଼େଇ ଦେଇକରି ଯଦି ପିଲାଙ୍କୁ ଆମେ ଠିକ୍ ପଢ଼େଇ ପାରୁନଥିବା, ପ୍ରାକ୍ଟିକାଲ କରେଇ ପାରୁନଥିବା, ତାହେଲେ ଅସୁବିଧା। ଆମର 584 ସାଇନ୍ସ ସିଟ୍ରେ ଆମର 12 ପ୍ରାକ୍ଟିକାଲ ଗ୍ରୁପ୍ ହୋଇଛି, ସପ୍ତାହକ 6 ଦିନ, ସପ୍ତାହକ 7 ଦିନ ହୋଇପାରିବ କି? ତେଣୁ 6 ଦିନରେ ଆମର 12 ଗ୍ରୁପ୍ ପ୍ରାକ୍ଟିକାଲ କରୁଛନ୍ତି, ତେଣୁ ତାଠୁ ଯଦି 544 ଅଧିକା କରିଦେବ ସେ ପିଲା ପ୍ରାକ୍ଟିକାଲ କେମିତି କରିବା? ଆଉ 6 ଦିନ ତ 12 ଦିନ ହୋଇପାରିବନି ୱିକ୍ଟା। ଗୋଟିଏ ପଟେ ସିଟ୍ ବୃଦ୍ଧି ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ନାମଲେଖା ଆଶ୍ୱାସନା ଦେବ, ହେଲେ ପାଠପଢ଼ା ପାଇଁ ସେମାନଙ୍କୁ କେମିତି ଭିତ୍ତିଭୂମି ଯୋଗାଉଛି ଗଣଶିକ୍ଷା ବିଭାଗ ତାହା ସମୟ କହିବ। ପୁରୁଷରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସତ୍ରପା ସାମନ୍ତରାୟ, ଅର୍ଗସ ନ୍ୟୁଜ୍। ଆଶା ପ୍ରତିଖବରକୁ ସିଲ୍ ହୋଇଛି ଭୁବନେଶ୍ୱରର 4 ନମ୍ବର ମାଛ ମାର୍କେଟ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ମାର୍କେଟକୁ ସିଲ୍ କରିଛି BMC। ସଟ୍ଡାଉନରେ ମାର୍କେଟ ଖୋଲା ଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଟକଣା କୋହଳ ହୋଇଥିଲେ ବି କରୋନା ସଂକ୍ରମଣ କମି ନାହିଁ। ପ୍ରତି ଶନିବାର ରବିବାର ବନ୍ଦ ରହୁଛି ଦୋକାନ ବଜାର, ତେବେ କଟକଣାକୁ ଅମାନ୍ୟ କରି ଆଜି 4 ନମ୍ବର ମାଛ ମାର୍କେଟରେ କିଛି ଦୋକାନ ଖୋଲିଥିବା ନେଇ BMC ପାଖରେ ଖବର ପହଞ୍ଚିଥିଲା। ଏହାପରେ BMCର ଏକ ଟିମ୍ ମାର୍କେଟରେ ରେଡ୍ କରିଥିଲେ। BMCର ଅତିରିକ୍ତ କମିଶନଙ୍କ ସହିତ JDC ମଧ୍ୟ ଏଥିରେ ସାମିଲ ଥିଲେ। ଆଜି 3ଟି ଗୋଦାମ ଖୋଲା ରହିଥିବା ସୂଚନା ମିଳିଥିଲା, କିନ୍ତୁ ଚଢ଼ାଉ ବେଳେ ଅନ୍ୟ ଦୋକାନ ବି ଖୋଲିଥିବାର ଦେଖିବାକୁ ମିଳିଥିଲା।
बस्ती में दिनकू दिन बढ़िवार लगुच अपराध केउंठी गोष्ठी संघर्ष तो केउंठी बुलुची खंडा अपराधी क्राइम हब पलटार लगी बस्ती अंचल जहाँ दर्शाऊ जे फेल मारा पुलिस बस्ती चाल अभियान बस्ती बढ़ुच अपराध केउंठी गोष्ठी संघर्ष तो केउंठी बुलुची खंडा फेल मारिला पुलिस बस्ती चाल अभियान राजधानी बस्ती में अपराध बढ़िया सह अपराधी पेंठस्थल पलटा पर बस्ती चाल अभियान आरंभ करथिला कमिशनरेट पुलिस उद्देश्य थिला बस्ती लोकों सह वन टू वन आलोचना करी तथ्य संग्रह करिबा बस्ती में भड़ा रोकवा लोकों तथ्य रखा और अभ्यासगत अपराधी नजर रखा हेले गत किछि दिन भितरे राजधानी बस्ती में घटुवा अपराध ही स्पष्ट करुछि पुलिस रही अभियान केते सफल होई कट्टा मुंड मिलवा घटना मास्टर कैंटीन ने हणाहणी और मुंडा बस्ती में गोष्ठी संघर्ष पुलिस और बस्ती लोकों संपर्क केमिति रही पदारे पकाई एपटे भुवनेश्वर डीसीपी कहते खूब शीघ्र पुलिस टीम बस्ती बस्ती बोल छोट छोट जो बस्ती गंडल छोट पा नहीं हो जहाँ भी हो छोट छोट घटना को लेकर बड़ रूप दौरान जोटा कि अत्यंत संवेदनशील मामला अच्छी आम पुलिस आपको अत्यंत कठोरतर सह आम ध्यान दौचु ता व्यतीत आम आम बस्ती अंचल पुलिस मुवमेंट को जेहेतु लॉकडाउन कटक धीरे धीरे कोहल है आम धीरे धीरे बढ़ेबू पुलिस जदि कह पुलिस दायित्व जोटा रहा कथा पुलिस अधिकार समय ब्राउन सुगर हो गंजे हो जो मैंने बेपार कर ये बेपार पुलिस एक प्रकार साय कर थाना कह पब्लिक सहित पुलिस भल संपर्क रोक भल संपर्क भितर आदान प्रदान करें जिनस सर्ट आउट करा कथा किटा कौन थाना हो पलाशुणी मुंडा बस्ती अंचल गोष्ठी संघर्ष घटन एक जन अभियुक्त को गिरफ्त कर मंचेश्वर थाना पुलिस से छज नाबालक किंतु मुख्य अभियुक्त एवं भी फेरार ताकु गिरफ करने को पुलिस विभिन्न स्थान में चढ़ाउ जारी रखी अंपटे गिरफ होता कि अभियुक्त घटनार संपर्क न थी से पुलिस गिरफ्त करी अभियोग कर परिवार लोके आईएसी सर कहले पिला को सलेंडर करूँ तापर गार्डियन को छाड़ पिला को सलेंडर कर सारे आईएसी मना करेस फाइल हो सारे छाड़बुन बिना दोष से कराला कहीं मो भाई टाइम दोकान मो दोकान पलाशूल अच्छी फुटेज ना एबि फुटेज आम को भी देखा फुटेज जदि अच्छे आमको देखा आम भी फुटेज सब देखी सारी मो सांग गोटे जाइला सियाड़ से आसूला पुलिस मैंने उठे नहीं कि गंडगोल से इनवल्व ना सूचना अनुसार राजधानी में चली ब्राउन सुगार और गंजे कारबार बस्ती अंचल ही अपरेट हो छोटमोट अपराधी भी पुलिस ठू बचापी बस्ती में आश्रय ने स्थित पुलिस चैलेंज हो बस्ती अंचल होपराध और अपराधी को नियंत्रण करने भुवनेश्वर कैमेरा पर्सन रवि नारायण रोशन रथ और सुशांत साहू का रिपोर्ट अर्गस न्यूज बारवाटी धौली एक्सप्रेस समय एक ब्रेक ब्रेक स्वागत कटक एसीबी रे स्वास्थ्य अवस्थार विकल चित्र एभली दिन बारटा बेले भी रोगी को खावाक दिजा नभोग जगवापी कहीं आसुना जो एनजीओ दायित्व नहीं दायित्व नेपर कहीं सेविका आसुना राति में जड़े जी आसुची से मोबाइल गपी गपी निज ड्यूटी सारी पलाऊँ केवल बैंडेज छड़ा और कौन सी मेडिसीन दि जाऊना तो स्वास्थ्य सेवार एभली विकल चित्र सामनाक आसी कटक एसीबी मेडिकल रु बड़ मेडिकल जो अनेक लोक अनेक विश्वास सहित तो भर्ती होता स्वास्थ्य सेवा पाइबापी कितु किभली भाव विकल चित्र सामनाक आसूरी स्वास्थ्य सेवार कटक एसीबी मेडिकल रु बड़ मेडिकल रु तहार चित्र केउठना केउठी आपण को व्यतिव्रस्त कर व्यतिव्रस्त कर कारण अनेक आशा भरोसा नहीं राज्यर विभिन्न अंचल लोक आसी रोगी आसी चिकित्सापी किंतु एठारे एभली भाव चिकित्सा सुविधा से मिलू जार भिजुआल सामना को आसी एभली कि दिन बारटा बेले जाए खावा गंडे मिलून अभियोग श्रीकांत पाकल अच्छा सूचना अधिकार कर्मी आम सहित अधिक आलोचना करने श्रीयुक्त पाकल आपको स्वागत करुच्छे अर्गज को बड़ मेडिकल बड़ आशा और बड़ भरोसा नहीं राज्यर अन्न अंचल रोग लोक आसी था रोगी आसी था चिकित्सापी ये चिकित्सा होगी बड़ मेडिकल यही आशा विश्वास जहाँ प्रतिफलन दे राज्य सरकार ये भावे
ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ବାହାରିଛନ୍ତି। ଆମେ ପୂର୍ବରୁ ତ ଶୁଣିଥିଲୁ 18,000 କୋଟି ଟଙ୍କା ସାଂକ୍ସନ ହେଇଛି ବୋଲି, ଏବଂ ପରେ ଯାହା ତଥ୍ୟ ଆମ ପାଖରେ ଅଛି 3,000 କୋଟି ଟଙ୍କା ସାଂକ୍ସନ ହେଇଛି ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ। ସେଇ ଆଧାରରେ ଯେତେ ଯୋଉଗୁଡିକ ପାଖରେ ବସ୍ତି ଥିଲା, ବସ୍ତି ଠାରେ ବିଭିନ୍ନ ଅନୁଷ୍ଠାନ ଶିକ୍ଷାନୁଷ୍ଠାନ ସମସ୍ତଙ୍କୁ ଭାଙ୍ଗି ଦିଆଯାଇଛି ବିଶ୍ୱସ୍ତରୀୟ କରିବା ପାଇଁ। କିନ୍ତୁ ଯେତେବେଳେ ଗୋଟେ ଏକମ ମେସିନ ଗୋଟେ ଏଠାରେ ନାହିଁ, ସେ ବିଶ୍ୱସ୍ତରୀୟ କରିବା ପାଇଁ ବାହାରିଛନ୍ତି। ନବୀନ ବାବୁଙ୍କର ସବୁଆଡେ ବିଶ୍ୱସ୍ତରୀୟ, କିନ୍ତୁ ଡାକ୍ତରଖାନାରେ କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି କି ସେବିକା ସେବା କରୁନାହାନ୍ତି। ଆପଣ ଯେଉଁ ଚିତ୍ର ଗୁଡିକ ଦେଖୁଛନ୍ତି, ଆପଣ ସେ ଯୋଉ ତଳେ ପଡିଛି ଯୋଉ ରୋଗୀଟି ଘୋଡା ହେଇଛି, ସେ ଆକ୍ଚୁଆଲି ବାସ୍ତବରେ ପୋଡି ହେଇକି ସେ ରୋଗୀଟି ଆସିଛି। ସେ ରୋଗୀ ସେଠି ବୋଧହୁଏ ମତେ ଲାଗୁଛି ଯେ ଆଜି ରାତି ଭିତରେ ସେ ରୋଗୀଟି ମରିଯାଇପାରେ, କାରଣ ତା ପାଖରେ ପାଣି ଟିକେ ଦେବା ପାଇଁ କେହି ନାହାନ୍ତି। 12 ସୁଦ୍ଧା 12 ପର୍ଯ୍ୟନ୍ତ ବି ତାଙ୍କୁ ଖାଇବା ପାଇଁ ଦିଆଯାଏ, ଖାଇବା ପାଇଁ କେହି ଦଉନାହାନ୍ତି, ପାଣି ବି ଦଉନାହାନ୍ତି। ଜାଣିବାକୁ ଚାହିଁବୁ ଯେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏ କଟକ ବଡ ମେଡିକାଲର କେଉଁ ୱାର୍ଡର ଚିତ୍ର, ଏବଂ ସେଠି କଣ କେହି ସ୍ୱାସ୍ଥ୍ୟ କର୍ମୀ ନାହାନ୍ତି? ଏଇଟା ହଉଛି ଡେଷ୍ଟିଚ୍ୟୁଟ୍ ୱାର୍ଡର ଚିତ୍ର। ଆଚ୍ଛା, ଯୋଉଠି ନିରାଶ୍ର ରୋଗୀମାନେ ଚିକିତ୍ସା ହୁଅନ୍ତି ତାଙ୍କ ପାଇଁ, ସେଇ ଆପଣଙ୍କର ଯୋଉ ଗ୍ୟାଷ୍ଟ୍ରୋ ସର୍ଜରୀ ୱାର୍ଡ ଅଛି, ସେଇ ଗ୍ୟାଷ୍ଟ୍ରୋ ସର୍ଜରୀ ୱାର୍ଡ ପାଖରେ ଗୋଟିଏ ରୁମ୍ରେ ଏଇ ଚିତ୍ର ହୋଇଛି। ବେଡ୍ରେ କିଛି ବେଡ୍ରେ କୌଣସି ପ୍ରକାର ବେଡସିଟ୍ ନାହିଁ, ବେଡ୍ ସେମିତି ପଡିଛି ଖୋଲାମେଲା ଭାବରେ। ସେ ଯୋଉ ବାହାରେ ଗୋଟେ ରୋଗୀ, ଖାଲି ଭିତରେ ନୁହେଁ ବାହାରେ ଗୋଟେ ରୋଗୀ, ଆପଣ ଫଟୋରେ ଦେଖେଇ ପାରିବେ, ଷ୍ଟିଲ୍ ଫଟୋ, ବାହାରେ ଯୋଉ ରୋଗୀଟି ପଡିଛି ସିଏ ବି ଲଙ୍ଗଳା ହେଇକି ପଡିଛି, ଏବଂ ତା ପାଖରେ କୁକୁର 4-5 ବୁଲୁଛନ୍ତି। ଏମାନଙ୍କ ଦାୟିତ୍ୱ କଣ ପାଇଁ ନିଆଯାଉ ନାହିଁ? ବଡ଼ ମେଡିକାଲ ବିଶ୍ୱସ୍ତରୀୟ କରାଯିବ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରୁଛନ୍ତି, କିନ୍ତୁ ରୋଗୀ ଯାହାକି ପ୍ରାଥମିକତା ରୋଗୀ ସେବା, ସେମାନଙ୍କ ଦାୟିତ୍ୱ କଣ ପାଇଁ ନିଆଯାଉ ନାହିଁ? ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ରହୁଛି ନା ସ୍ୱାସ୍ଥ୍ୟକର୍ମୀ ଖାମଖିଆଲ ମନୋଭାବ ଦେଖାଉଛନ୍ତି? ଦେଖନ୍ତୁ, ଆପଣ ତ ଜାଣିଥିବେ, ଆପଣ ବିଗତ ଏଇ ଯୋଉ କରୋନା ରୋଗୀ 2-2 ଥର ଏଠୁ ହସ୍ପିଟାଲରୁ ଡେଇଁକି ସେମାନେ ଆତ୍ମହତ୍ୟା କଲେଣି, ଆଉ ଜଣେ ହସ୍ପିଟାଲରେ ପଡିକି ମରିଗଲେଣି। ଆପଣ ବହୁତ ଗୁଡ଼େ ଅଭିଯୋଗ ଶୁଣିଥିବେ ରିସେଣ୍ଟଲି 15 ଭିତରେ। ଆପଣ ଦେଖିଥିବେ ସରକାରୀ ଚାକିରି ଉପରୁ ସବୁ ଜାଗା ତଳ ଦୁର୍ନୀତିଗ୍ରସ୍ତ, ତେଣୁ କିଏ କାହିଁ ଏଠି ପ୍ରାଇଭେଟ ନର୍ସିଂହୋମ ଭଳି ଦାୟିତ୍ୱ ସହ ନେଇକି କାମ କରିବ? ତାଙ୍କୁ ତ ଅଲଟିମେଟ୍ ଦରମା ମିଳୁଛି, ତେଣୁ ସେମାନେ ଦାୟିତ୍ୱ, ସେ ଦରମା ମିଳୁଛି ଯେହେତୁ, ସେମାନେ ଦାୟିତ୍ୱ ଠିକ ଭାବରେ କଲେ ବି ମିଳିବ, ନକଲେ ବି ମିଳିବ, ତେଣୁ କିଏ କାହିଁକି ଏଠି ତାଙ୍କୁ ନିଜର ଭାବି କରିବ, ତଦାରଖ କରିବାକୁ କେହି ନାହାନ୍ତି? କେବଳ ଏନ୍ଜିଓ କୁ ଦାୟିତ୍ୱ ଦେଇ ସରକାର ନିଜ କାମ ସାରି ଦେଇଛନ୍ତି। ଆଉ ଗୋଟେ କଥା ଆପଣ ଜାଣିଥାନ୍ତୁ, ଏଇ ଯୋଉ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ମାନଙ୍କର ଦାୟିତ୍ୱ ନେବା ପାଇଁ ସେଠି ବସୁନ୍ଧରା ଗୋଟେ ଏନ୍ଜିଓ ଅଛି, ଯେ ତାଙ୍କୁ ଯାହାକୁ ଦାୟିତ୍ୱ ଦିଆଯାଇଛି, ସେଥିରେ ତାଙ୍କୁ ମଧ୍ୟ ମାସକୁ ମୁଁ ଶୁଣିବା ପାଇଁ ପାଉଛି ଯେ ତାଙ୍କୁ ମଧ୍ୟ ତାଙ୍କର ଯୋଉ ସେବା କରିବା ପାଇଁ, ସେ ବି ଜଣେ ସେବିକା ନେବା ପାଇଁ 6,000 ଟଙ୍କା ଦିଆଯାଉଛି, ଆଉ କଣ ଅଧିକା ଦିଆଯାଉ ତମ ଜଣା ନାହିଁ। କିନ୍ତୁ ତାଙ୍କୁ ଯାହା କୁହାଯାଇଛି, ସେମାନେ ଦିନକୁ 2 ଜଣ ସେବିକା ଦାୟିତ୍ୱ ରହିବେ, ଏମାନଙ୍କର ଟ୍ରିଟମେଣ୍ଟ କରିବେ, ବ୍ୟାଣ୍ଡେଜ କରିବେ, ମେଡିସିନ ଦେବେ, ରହିବେ। କିନ୍ତୁ ଯେହେତୁ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ଆସୁଛନ୍ତି, ସେମାନଙ୍କୁ ଖେଳ ଖେଳ ବ୍ୟାଣ୍ଡେଜ କରିଦିଆଯାଉଛି, ଆପଣ ଅତ୍ୟନ୍ତ ଦୁଃଖ ଲାଗିବ ଆପଣ ଦେଖିକି, କୌଣସି ମେଡିସିନ ସେମାନଙ୍କ ପାଖରେ ନାହିଁ, ଲୋକ ତ ନାହାନ୍ତି, ମେଡିସିନ କଣ କରିବେ ନା ମେଡିସିନ କିଭଳି ଭାବରେ ଖାଇବେ? ମେଡିସିନ ବି ତାଙ୍କୁ କୌଣସି ପ୍ରକାର ମେଡିସିନ ଦିଆଯାଉନି, ଯାହାଫଳରେ କି ଚିକିତ୍ସା ପାଇଁ ଆସୁଥିବା ରୋଗୀଟି ଏଥିମଧ୍ୟ ମରଣ ସହିତ ସଂଘର୍ଷ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ପାକଲ, ଆମ ସହିତ ଆଲୋଚନା କରୁଥିଲେ ସୂଚନା ଅଧିକାର କର୍ମୀ। ଏହି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କଟକ ବଡ଼ ମେଡିକାଲର ଚିତ୍ର, ଯେଉଁଠି ରାଜ୍ୟର ଅନେକ ଅଞ୍ଚଳରୁ ଲୋକ ଆସନ୍ତି, ଅନେକ ଭରସା, ବଡ଼ ଭରସା, ବଡ଼ ବିଶ୍ୱାସ ସହିତ। କିନ୍ତୁ କେଉଁଭଳି ଭାବେ ସରକାର ଗୋଟେ ପଟେ 100 କୋଟି ଟଙ୍କା ଘୋଷଣା କରୁଛନ୍ତି ଯେ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରାଯିବ, କିନ୍ତୁ ଏପଟେ ଯେଉଁ ରୋଗୀମାନଙ୍କ ପାଇଁ ବିଶ୍ୱସ୍ତରୀୟ କରାଯିବ ବୋଲି ସରକାର ଘୋଷଣା କରୁଛନ୍ତି, ସେହି ରୋଗୀମାନଙ୍କୁ ଚିକିତ୍ସା ତ ଦୂରର କଥା, ଦିନ 12 ଯାଏଁ ଖାଇବାକୁ ଗଣ୍ଡେ ମିଳୁନାହିଁ, ଏଭଳିକି ବ୍ୟାଣ୍ଡେଜ୍ କରିବା ପାଇଁ ମଧ୍ୟ କେହି ସେବିକା ଆସୁନାହାନ୍ତି। ଆଉ ରାତି ଡ୍ୟୁଟିରେ ଯେଉଁ କର୍ମଚାରୀ ଆସୁଛନ୍ତି, ସେ କେବଳ ମୋବାଇଲରେ କପି କପି ନିଜ ଡ୍ୟୁଟି ସାରି ପଳାଉଛନ୍ତି। ଏହି ଚିତ୍ର ଅଭାବନୀୟ ଚିତ୍ର ଆସୁଛି କଟକ ବଡ଼ ମେଡିକାଲରୁ, ଏବଂ ଚିତ୍ର ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ସାମ୍ନାକୁ ଆସୁଛି, ଏବଂ ସ୍ୱାସ୍ଥ୍ୟ ବିଭାଗ ପୁଣି ଥରେ କାଠଗଡ଼ାକୁ ଟାଣି ହୋଇଛି। ଫେଲ୍ ମାରିଛି ବିଏମ୍ସିର ଇ ୱେଷ୍ଟ ସଂଗ୍ରହ ଅଭିଯାନ। ଗତ ମାସ 24 ତାରିଖରେ ରାଜଧାନୀରେ ଆରମ୍ଭ ହୋଇଥିଲେ ବି 2 ସପ୍ତାହ ମଧ୍ୟରେ କେବଳ ପ୍ରଚାରରେ ହିଁ ସୀମିତ ରହିଯାଇଛି ଇ ୱେଷ୍ଟ ସଂଗ୍ରହ ଅଭିଯାନ। ଫେଲ୍ ମାରିଛି ବିଏମ୍ସିର ଇ ୱେଷ୍ଟ ସଂଗ୍ରହ ଅଭିଯାନ। ଗତ ମାସ 24 ତାରିଖରେ ରାଜଧାନୀରେ ଆରମ୍ଭ ହୋଇଥିଲା ଏହି ଇ ୱେଷ୍ଟ ସଂଗ୍ରହ ଅଭିଯାନ, ଏବେ କେବଳ ପ୍ରଚାର ହିଁ ରହିଯାଇଛି।
ନା ଲୋକ ଏହାର ସୁବିଧା ନେଇପାରିଲେ, ନା 67 ୱାର୍ଡର ଲୋକମାନେ ଏ ସମ୍ପର୍କରେ ଭଲରେ ଅବଗତ ହୋଇପାରିଲେ। ରାଜଧାନୀରେ ଆଉ ବାହାରେ ପଡ଼ିବନି ପୁରୁଣା ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଫଳରେ କମିବ ମୃତ୍ତିକା ପ୍ରଦୂଷଣ। ଏମିତି ଏକ ଦୂରଦୃଷ୍ଟି ନେଇ ଭୁବନେଶ୍ୱରରେ ଇ ୱେଷ୍ଟ ସଂଗ୍ରହ ଅଭିଯାନ ଆରମ୍ଭ କରିଥିଲା ବିଏମ୍ସି। ପ୍ରତ୍ୟେକ ଶନିବାର ଦିନ ଘରକୁ ଘର ବୁଲି ଇ ୱେଷ୍ଟ ସଂଗ୍ରହ କରିଥାନ୍ତେ ସଫେଇ କର୍ମଚାରୀ। ପ୍ରଥମ ଥର ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ବି ମାତ୍ର 2 ସପ୍ତାହ ମଧ୍ୟରେ ଫେଲ୍ ମାରିଛି ଏହି ଇ ୱେଷ୍ଟ ସଂଗ୍ରହ ଅଭିଯାନ। ଆଉ ଆମର ଏ ଅଞ୍ଚଳରେ ବେଶୀ ଇ ୱେଷ୍ଟ ଅଛି, କାରଣ ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆ। ଏଠି କମ୍ପ୍ୟୁଟରଠୁ ଆରମ୍ଭ କରି ଅନ୍ୟାନ୍ୟ ବହୁତ ଇଲେକ୍ଟ୍ରୋନିକ୍ସ ପାର୍ଟ ବ୍ୟବହାର ହେଉଛି, ତେଣୁ ଭର୍ତ୍ତି ହେଇଛି ୟୁନିଟ୍ ଭିତରେ, ଇ ୱେଷ୍ଟ ଭର୍ତ୍ତି ହେଇଛି ସବୁଆଡ଼େ। ତେଣୁ ଏଇଟା ଯଦି ନିୟମ ଅଛି, ସେମାନେ ଯଦି ଆସି କଲେକ୍ଟ କରନ୍ତେ ଭଲ ହୁଅନ୍ତା, କିନ୍ତୁ କାହିଁ କେବେ ଆସିନାହାନ୍ତି କିମ୍ବା ଆମେ ବି ଏ ବିଷୟରେ କିଛି ଜାଣିନାହୁଁ କିମ୍ବା ଆମକୁ ସଚେତନ ମଧ୍ୟ କରାଯାଇନି। କେବଳ ଶୁଣିଛି ଯେ ବିଏମ୍ସି ଗୋଟେ ପ୍ରୋଜେକ୍ଟ କରିଛି ଯେଉଁଥିରେ କି ସେମାନେ ଇ ଆବର୍ଜନା ଉଠାଇବେ। ଇଏ ଏରିଆରେ ତ ପ୍ରବଳ ଇ ଆବର୍ଜନା, ତ ଇଏ ପ୍ରତ୍ୟେକ ଘରେ ଆପଣ ଖୋଜନ୍ତୁ 10-15 ବାହାରିବ, ମୋବାଇଲ୍ ସ୍କ୍ରାପ୍ ହୋଇକି ପଡ଼ିଥିବ, ସିଷ୍ଟମ୍ ଭଙ୍ଗା ହୋଇକି ପଡ଼ିଥିବ, ସେଗୁଡ଼ା ରଖିବା ବି ମୁସ୍କିଲ ହୋଇଯାଉଛି। ଓଡ଼ିଶାର ଯୋଜନାର ଅଭାବ ନାହିଁ, କିନ୍ତୁ କାର୍ଯ୍ୟକାରୀ କେତେ ଭାଗ ହେଉଛି ସେଇଟା ପ୍ରତ୍ୟେକ ଭୁବନେଶ୍ୱରବାସୀ ଜାଣିପାରୁଥିବେ କାର୍ଯ୍ୟକାରୀ କେତେ ହେଉଛି। ଅନ୍ୟପକ୍ଷରେ ବିଏମ୍ସି କମିଶନର କହିବା ଅନୁସାରେ ଗୋଟିଏ ସପ୍ତାହ ହେବ ଆରମ୍ଭ ହୋଇଛି ଏହି ଅଭିଯାନ, ଲୋକଙ୍କୁ ସଚେତନ କରାଯାଉଛି, ଏହାକୁ ଆଗକୁ ବ୍ୟାପକ କରାଯିବ। ଯାହା ବି ଘରୁ ଇ ୱେଷ୍ଟ ବାହାରୁଛି ତାହାକୁ ବାହାରେ ନ ଫୋପାଡ଼ି ସଫେଇ କର୍ମଚାରୀଙ୍କୁ ଦିଅନ୍ତୁ। ତେବେ ସଚେତନ କଥା ବିଏମ୍ସି କହୁଥିବା ବେଳେ ଲୋକେ ଜାଣିପାରୁନାହାନ୍ତି ଏହି ଅଭିଯାନ ସମ୍ପର୍କରେ। ଇ ୱେଷ୍ଟର ସଂଗ୍ରହ କରିବାଟା ଏବେ ଜଷ୍ଟ ଆରମ୍ଭ ହୋଇଛି, ଏଇଟା ଗୋଟେ ନୂଆ ଯୋଜନା ଆରମ୍ଭ ହୋଇଛି କି ପ୍ରତ୍ୟେକ ଶନିବାରକୁ ଆମେ ଇ ୱେଷ୍ଟ କଲେକ୍ସନ କରିବୁ। ତା ପାଇଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ତ ଯେହେତୁ ଏବେ ବର୍ତ୍ତମାନ ଆରମ୍ଭ ହୋଇଛି, ମୋତେ ଲାଗୁଛି କି 7 ଦିନ ବା 10 ଦିନ ହେଲା ସେଇଟା ଆରମ୍ଭ ହୋଇଛି, ଧୀରେ ଧୀରେ ଲୋକ ସଚେତନ ହେବେ ଏବଂ ଆମର ସିଷ୍ଟମ ମଧ୍ୟ ଷ୍ଟ୍ରିମ୍ଲାଇନ୍ ହେବ। ପୂର୍ବରୁ ଯେପରି ଇ ବର୍ଜ୍ୟବସ୍ତୁକୁ ବାହାରେ ଫୋପଡ଼ା ଯାଉଥିଲା, ସେହିପରି ଏବେ ମଧ୍ୟ ଫୋପଡ଼ା ଯାଉଛି, ଫଳରେ ଏହା ପରିବେଶକୁ ନଷ୍ଟ କରୁଛି। କିନ୍ତୁ ବିଏମ୍ସିର ଏପରି ପଦକ୍ଷେପ ଯୋଗୁଁ ଏସବୁ ସାମଗ୍ରୀ ଏବେ ରିସାଇକେଲ୍ ହୋଇ ବ୍ୟବହାର ଉପଯୋଗୀ ହେବା ପାଇଁ ଅଭିଯାନ ହେଉଥିବା ବେଳେ ଏହି ଅଭିଯାନ କେବଳ ପ୍ରଚାରରେ ହିଁ ରହିଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଶାନ୍ତଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏକଦା ଘରେ ଘରେ ପରିଚିତ ଥିବା ଶିଶୁ ପତ୍ରିକା ଶିଶୁ ଲେଖାର ଭାଗ୍ୟ ଅଧାରେ ଅଟକିଛି। ଦୀର୍ଘ ବର୍ଷ ଧରି ଏହାର ପ୍ରକାଶନ ବନ୍ଦ ରହିଥିଲା। ଗତ ଏପ୍ରିଲ 1 ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଶିଶୁଲେଖା ପତ୍ରିକାର ପୁନରୁଦ୍ଧାର ପାଇଁ ଯୋଜନା କରିଥିଲେ। ବର୍ଷକୁ ବିଭାଗ ପକ୍ଷରୁ ପ୍ରତି ସଂସ୍କରଣରେ 1 ଲକ୍ଷ ପତ୍ରିକା ଛପାଯିବାର ଥିଲା, କିନ୍ତୁ ଛପାଯାଇଛି ମାତ୍ର 10,000। ଅଧାରେ ଅଟକିଛି ଶିଶୁଲେଖାର ଭାଗ୍ୟ, କହିଥିଲେ 1 ଲକ୍ଷ, ଛାପିଲେ 10,000। ଘରେ ଘରେ ପରିଚିତ ଶିଶୁଲେଖା ପତ୍ରିକା ଏବେ ତାର ଅସ୍ତିତ୍ୱର ଲଢ଼େଇ ଲଢୁଛି। ଏହି ପତ୍ରିକା ପୁନର୍ବିନାଶ ପାଇଁ ସରକାର ଉଦ୍ୟମ ଫେଲ୍ ମାରିଛି। ଦୀର୍ଘ ବର୍ଷ ଧରି ଏହାର ପ୍ରକାଶନ ଅଟକି ରହିବା ପରେ ଗତ ଏପ୍ରିଲ 1 ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଶିଶୁଲେଖା ପତ୍ରିକାର ପୁନରୁଦ୍ଧାର ପାଇଁ ଯୋଜନା କରିଥିଲା। ଏହି ତ୍ରୟମାସିକ ପୁସ୍ତକ ପାଇଁ ବର୍ଷକୁ ବିଭାଗ ପକ୍ଷରୁ ପ୍ରତି ସଂସ୍କରଣରେ 1 ଲକ୍ଷ ପତ୍ରିକା ଛପାଯିବାର ଥିଲା, ଯେଉଁଥିପାଇଁ 20 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା, କିନ୍ତୁ ଛପାଯାଇଛି ମାତ୍ର 10,000। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଗୋଟିଏ ନୂତନ ବିଭାଗ କରାହୋଇଛି, ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ତେଣୁ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏହି ଜିନିଷଟିକୁ କାହିଁକି ଟେକଅପ୍ କରୁନାହିଁ? ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଶିଶୁ ସାହିତ୍ୟକୁ ପ୍ରୋତ୍ସାହନ ଦେବା ପାଇଁ ଏଇଟିକୁ ଯଦି ନିୟମିତ ଭାବରେ ପ୍ରକାଶନ କରିବାର ଦାୟିତ୍ୱ ନିଅନ୍ତା, ତାହେଲେ ଆଉ ଅସୁବିଧା କିଛି ହୁଅନ୍ତା ନାହିଁ, ଏବଂ ଯେଉଁ ଅଧିକାରୀ ଏଥିରେ ଅବହେଳା କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ହୁଅନ୍ତା, ହେଲେ ହେଇପାରନ୍ତା। ଶିଶୁଲେଖା ବଜାରରେ ବିକ୍ରି ପାଇଁ ଭାଷା ପ୍ରତିଷ୍ଠାନ ପକ୍ଷରୁ ବିଜ୍ଞାପନ ପ୍ରକାଶ କରାଯାଇଥିଲା, କିନ୍ତୁ ଶିଶୁଲେଖା ନା ସ୍କୁଲରେ ପହଞ୍ଚିଛି ନା ବଜାରରେ। କେବଳ ଏତିକି ନୁହେଁ, ବିଭାଗ ପକ୍ଷରୁ ଶିଶୁ ପତ୍ରିକାର ପ୍ରଚାର ପ୍ରସାର ପାଇଁ ଇ ପତ୍ରିକା ବ୍ୟବସ୍ଥା କରାଯିବା ନେଇ ହୋଇଥିବା ଯୋଜନା କେବଳ ଯୋଜନାରେ ଅଟକିଛି। ନିୟମ ଅନୁସାରେ ଶିଶୁ ପତ୍ରିକା ଜାନୁଆରୀ, ଏପ୍ରିଲ, ଜୁଲାଇ ଓ ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ପ୍ରକାଶ ପାଇବା କଥା, ମାତ୍ର ଜୁଲାଇ ମାସ ଶେଷ ହୋଇ ଅଗଷ୍ଟ 1 ସପ୍ତାହ ବିତିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ଦ୍ୱିତୀୟ ସଂଖ୍ୟା ପ୍ରକାଶ ପାଇନି। ଦେଖନ୍ତୁ, ପିଲା ଯେତେବେଳେ ସ୍କୁଲ ଯାଉଛି ପାଠ ପଢ଼ିବା ପାଇଁ, ପାଠ୍ୟପୁସ୍ତକ ଭିତରେ ସବୁ ଜିନିଷ ନଥାଏ। ପାଠ୍ୟପୁସ୍ତକ ଯେତିକି ପଢ଼ିଲା, ସିଏ ଯାହା ଯାହା ସବଜେକ୍ଟ ପଢ଼ିଲା, ମ୍ୟାଥ୍ସ ପଢ଼ିଲା, ସାଇନ୍ସ ପଢ଼ିଲା, ତା ବାହାରେ ଗୋଟେ ବିସ୍ତାରିତ ପୃଥିବୀ ଗୋଟେ ଅଛି, ଗୋଟେ ବହୁତ ବଡ଼ ଦୁନିଆ ଅଛି, ଯେଉଁ ଦୁନିଆରେ କି ସେ
ରହୁଛି ଏବଂ ବଡ଼ ହୋଇକି ସେଇ ଦୁନିଆରେ ଚଳିବ, ଫେସ୍ କରିବ। ତ ସେହିସବୁ ଦୁନିଆରେ ଯେଉଁ ଖାପ ଖୁଆଇ ଚଳିବାକୁ ହେଲେ ଗପ ଗୁଡ଼ିକ ଏତେ ସୁନ୍ଦର ସୁନ୍ଦର କଥା ଶିଖାଏ ଯେଉଁଟାକି ପାଠ୍ୟପୁସ୍ତକ କେବେ ଶିଖାଇ ପାରେନି। କାହାକୁ ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦେଇ ତାକୁ ସହଯୋଗ କରିବା ପାଇଁ, ଯେମିତି ଜଣେ କିଏ ରହିବ କି ପରିଚାଳନା ଦାୟିତ୍ୱରେ ଜଣେ ରହିବ, ଚିତ୍ର ଦାୟିତ୍ୱରେ ଜଣେ ରହିବ, ତାକୁ ସଂଯୋଜନା କରିବ, କାରଣ ଡିଟିପି କରାଇବା ଦରକାର, ଡିଟିପି କରି ତାକୁ ତିନିଥର ତାର ବନା ଶୁଦ୍ଧି ତାର କରାଇବା ଦରକାର। ତେଣୁ ଗୋଟିଏ ସାଂଗଠନିକ ବ୍ୟବସ୍ଥା ନଥାଇକିରି ଉପଯୁକ୍ତ ଲୋକମାନଙ୍କୁ ସେଥିରେ ନିଯୁକ୍ତି ନ ଦେଇକରି ଆମେ ଆଶା କରିବା କେମିତି ପତ୍ରିକା ବାହାରିଯିବ। ଖାଲି ପଇସା ଦେଇଦେଲେ ପତ୍ରିକା ବାହାରେନି, ଲେଖା ଆବଶ୍ୟକ, ତାକୁ ଲେଖାକୁ ତନଖି କରିକିରି ସେ ଅନୁସାରେ ଚିତ୍ର କରିବା ଆବଶ୍ୟକ ଏବଂ ଠିକ୍ ଟାଇମ୍ରେ ବାହାରିପାରିବ, କାହିଁ ବାହାରିପାରିବନି, ବ୍ୟବସ୍ଥାରେ ଠିକ୍ କରିଦେଲେ ବ୍ୟବସ୍ଥା ହେଇକି ବାହାରିବ। 1971ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିଶୁ ପତ୍ରିକା ଶିଶୁଲେଖା ଆରମ୍ଭ ହୋଇଥିଲା, କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ 1991-93ରେ ଏହା ବନ୍ଦ କରାଯାଇଥିଲା। ପୁଣି ଥରେ 2004-05ରେ ପୁନଃ ପ୍ରକାଶ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାପରେ ଓଡ଼ିଶା ଭାଷା ପ୍ରତିଷ୍ଠାନକୁ ଏହା ପ୍ରକାଶ ଦାୟିତ୍ୱ ଦିଆଯାଇଥିଲା। 17 ବର୍ଷ ପରେ 2010 ଜୁଲାଇ 8 ତାରିଖରୁ ଏହା ତ୍ରୟମାସିକ ପତ୍ରିକା ଭାବେ ନିୟମିତ ପ୍ରକାଶ ପାଇଥିଲା। ମାତ୍ର କେତୋଟି ସଂସ୍କରଣ ପରେ ପ୍ରକାଶନ ପୁଣି ଅଟକିଥିଲା। ମାତ୍ର ଏପ୍ରିଲ ମାସରେ ପୁଣି ଥରେ 1 ଲକ୍ଷ ପତ୍ରିକା ଛପାଯିବାର ଯୋଜନା ହୋଇଥିଲେ ବି ତାହା ମାତ୍ର 10,000 ପତ୍ରିକା ଛପା ହୋଇ ଅଟକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସତ୍ୟରୂପ ସାମନ୍ତରାୟ, ଅର୍ଗସ ନ୍ୟୁଜ। ସମସ୍ତ ଅଛି ବାରବାଟୀ ଧଳ ଏକ୍ସପ୍ରେସକୁ ଏଠି ରଖୁଛୁ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।